କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଓ ଓଡ଼ିଶା ପତ୍ରକାର ସଂଘର ମିଳିତ ଆନୁକୂଲ୍ୟରେ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ପରବ୍ରା ବ୍ଲକ ଅନ୍ତର୍ଗତ ପଞ୍ଚଗଡ଼ ବିଜୟ କୁମାର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକ ଓ ଓଡ଼ିଶା ପତ୍ରକାର ସଂଘ ଅନୁକୂଳ ୟୁନିଟ୍ର ମିଳିତ ଆନୁକୂଲ୍ୟରେ ଏକ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବିଭିନ୍ନ ବ୍ଲକରେ କ୍ୟାନ୍ସର ପୀଡ଼ିତ ହୋଇଥିବା ରୋଗୀ କିମ୍ବା ସାଧାରଣ ନାଗରିକଟିଏ କ୍ୟାନ୍ସର ରୋଗର ଲକ୍ଷଣ ଓ ଏହାର ନିବାରଣ ବିଷୟରେ ସବିଶେଷ ତଥ୍ୟ କିପରି ଏହି ସଚେତନତା କାର୍ଯ୍ୟକ୍ରମରେ ମାଗଣାରେ ବିସ୍ତୃତ ଭାବେ ଜାଣି ସଚେତନ ହୋଇପାରିବ ସେଥିପାଇଁ ଏହି କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମେ ଏହି ପ୍ରୋଗ୍ରାମର ଆୟୋଜନ କରିଥିଲୁ। ମୁଁ ଓଡ଼ିଶା ପତ୍ରକାର ମହାସଂଘ ଅନୁଗୁଳ ବ୍ରାଞ୍ଚକୁ ଧନ୍ୟବାଦ ଦେବି, ସେମାନେ ମୋତେ ଏତିକି ଡାକିଥିଲେ ସୋ ଦ୍ୟାଟ୍ ଆମେ ଲୋକମାନଙ୍କ ପାଇଁ ଏତିକି ଚେଷ୍ଟା କରିପାରିବୁ। ଗାଁ ଗହଳି ଲୋକଙ୍କୁ କେମିତି ସଚେତନ କରିବା, ରୋଗରୁ ଆମେ ମୁକ୍ତ ପାଇବା ଏବଂ ଆମେ ଗୋଟିଏ ଉଦାହରଣ ହେଉଛି ବୋଲି ଯେ ଯାହା ହଉ କାର୍ସିନୋଭା ହସ୍ପିଟାଲ ପକ୍ଷରୁ ଏଇଟା ମାଗଣାରେ ସହାୟତା ଆମକୁ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ କ୍ଷିତିଶ ମିଶ୍ର ଯୋଗଦେଇ କ୍ୟାନ୍ସର ରୋଗଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ତତ୍ସହିତ କ୍ୟାନ୍ସରର ପ୍ରକାରଭେଦ, କ୍ୟାନ୍ସରର ଲକ୍ଷଣ ଓ ଏହାର ନିରାକରଣ ତଥା ନିରୋଗ ରହିବା ପାଇଁ ନିୟମିତ ଚେକଅପ୍ ବିଷୟରେ ସ୍ଥିର ଚିତ୍ର ସାହାଯ୍ୟରେ ବୁଝାଇଥିଲେ। ଉପସ୍ଥିତ ସାଧାରଣ ଲୋକ ନିଜର ଶଙ୍କା ଦୂର କରିବା ପାଇଁ ରୋଗ ବିଷୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ ଓ ଡକ୍ଟର ଶ୍ରୀ ମିଶ୍ର ଏହାର ଉତ୍ତର ରଖିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ସଭାପତି ଅବିନାଶ ମିଶ୍ର, ରାଜ୍ୟ ଉପସଭାପତି ହରପ୍ରସାଦ ଦାସ, କାର୍ଯ୍ୟକାରୀ ସଦସ୍ୟ ଜ୍ୟୋତିନ୍ଦ୍ର ସେନ, ଲୋକସମ୍ପର୍କ ଅଧିକାରୀ କିଶୋର ଚନ୍ଦ୍ର ରଥ, ଓଡ଼ିଶା ପତ୍ରକାର ସଂଘ ଅନୁଗୁଳ ୟୁନିଟ୍ର ସଭାପତି ସୁଶୀଲ କୁମାର ଆଇଚ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ପତ୍ରକାର ସଂଘ ଅନୁଗୁଳ ଜିଲ୍ଲା ୟୁନିଟ୍ ସଦସ୍ୟ ତଥା ସାମ୍ବାଦିକ ସଞ୍ଜୟ କୁମାର ବିଶୋଇ, ଅଖିଳ କୁମାର ମହାପାତ୍ର, ରୁଦ୍ରମୋହନ ସାହୁ, ଚୈତନ୍ୟ ସାହୁ, ସୁଧାକର ସାହୁ, ବିଭାସ କୁମାର ସାମଲ, ମନୋଜ କୁମାର ସାମଲ, ସୁବ୍ରତ କୁମାର ସାମଲ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳରୁ କ୍ୟାନ୍ସର ରୋଗୀ ଚିକିତ୍ସା ପାଇଁ ଆସି ମାଗଣାରେ ପରାମର୍ଶ ନେବା ସହ ଔଷଧ ବିବରଣୀ ନେଇଥିଲେ। ଆଗାମୀ ଦିନରେ କ୍ୟାନ୍ସର ରୋଗରୁ ଦୂରେଇ ରହିବା ପାଇଁ, ନିଶା ସେବନରୁ ଦୂରେଇ ରହିବା ପାଇଁ ଡକ୍ଟର ଶ୍ରୀ କ୍ଷିତିଶ ମିଶ୍ର ଯୁବପିଢ଼ିଙ୍କୁ ପରାମର୍ଶ ଦେଇଥିଲେ। ଯାହାଫଳରେ ଲୋକମାନେ ଆଉ କ୍ୟାନ୍ସର ସଚେତନ ହେଲେ ଆଉ ଲୋକମାନେ ଡରିବେନି, ନିଜେ ଆସିକରି ତାଙ୍କର ମାନେ କ୍ୟାନ୍ସର ଉପରେ ତାଙ୍କର ଯେଉଁ ଡାଉଟ୍ ସବୁ ଅଛି ଏବଂ କେମିତି ଶୀଘ୍ର ଭଲ ହେବେ ସେ ବିଷୟରେ ଆସି ଡାକ୍ତରଙ୍କର ପରାମର୍ଶ ନେବେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।